ସକାଳୁ ସକାଳୁ ରେଡ଼ି ବାହାରି ପଡ଼ିଥିଲୁ କଣ୍ଟିଲୋ ନୀଳମାଧବ ଦେଖିବା ପାଇଁ। ତ ସେଠି ଆମେ ପହଞ୍ଚିକି ପାର୍କିଂରେ ଗାଡ଼ି ରଖିକି କିଛି ଦୂର ଚାଲି ଚାଲି ଗଲା ପରେ ସାମ୍ନାରୁ ଗେଟ୍ ଦେଖାଗଲା। ତ ଆମେ ସେଠି ଜୋତା ଷ୍ଟାଣ୍ଡରେ ଜୋତା ରଖିକି ଉପରକୁ ଚାଲି ଯାଇଥିଲୁ ମନ୍ଦିର ଭିତରକୁ। ତ ସେ ମନ୍ଦିର ଯେହେତୁ ଆମେ ଦେଖିନଥିଲୁ, ଆମ ପାଇଁ ସେଇଟା ଫାର୍ଷ୍ଟ ଟାଇମ୍ ଥିଲା। ତ ସେ ଆମେ ଦୁଇ ଭଉଣୀ ବହୁତ ଖୁସି ଥିଲୁ କି ହଁ, ମନ୍ଦିର ପାଖରେ ପହଞ୍ଚିଗଲୁ ଆଉ ଜଲ୍ଦି ଜଲ୍ଦି କେମିତି ଠାକୁର ଆମେ ଦେଖିବୁ। ତ ସେଥିପାଇଁ ପୁରା ଦୌଡ଼ି ଦୌଡ଼ି ଆମେ ଉପରକୁ ଚାଲି ଯାଇଥିଲୁ ଦେଖିବା ପାଇଁ ଠାକୁରଙ୍କୁ। ଆଉ ହଁ, ଟିକେ ଭିଡ଼ ଥିଲା, କାହିଁକିନା ଏବେ ତ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ମନ୍ଦିର ଗୁଡ଼ା, ସବୁ ମନ୍ଦିର ବି ବହୁତ ହି ଭିଡ଼ ଥାଏ। ତ ଦର୍ଶନ କରିବା ପାଇଁ ଲୋକ ଆସନ୍ତି ଆଉ ଏଠି ବି ସେମିତି ମନ୍ଦିର ଟିକେ ବହୁତ ହି ଭିଡ଼ ଥିଲା। ଭିଡ଼ ଭିତରେ ବି ଆମର ଦର୍ଶନ ବି ବହୁତ ଭଲରେ ଭଲରେ ହେଇଗଲା। ଆଉ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଗୋଟେ ବହୁତ ଖୁସି ଲାଗିଲା କି ହଁ, ଆମେ କେବେ ଦେଖିନଥିଲୁ, ଦେଖିଦେଲୁ। ଆଉ ପୁରା ଟୋଟାଲ୍ ଭ୍ୟୁଟା ଏଠି ଦେଖନ୍ତୁ ମନ୍ଦିରର, କେତେ ସୁନ୍ଦର ହେଇଛି। ଆଉ ମନ୍ଦିର ଉପରୁ ସାଇଡ଼କୁ ଦେଖିଲେ, ଯେହେତୁ ସାଇଡ଼ରେ ଗୋଟେ ନଦୀ ଅଛି, ନଦୀ କୂଳରେ ମନ୍ଦିର ଥିଲା, ତାର ନଜାରା ଟିକେ ଆହୁରି ବହୁତ ବଢ଼ିଆ ଲାଗୁଥିଲା ଆଉ ତା ଭ୍ୟୁଟା ମସ୍ତ ଥିଲା ପୁରା। ତ ଆମେ ଆଉ ସେଠି ନ ରହିକି ସିଧା ତଳକୁ ଓହ୍ଲେଇକି ପଳେଇ ଆସିଥିଲୁ ନଦୀ ପାଖକୁ। ସେଠି ଗୋଟେ ବୋଟ୍ ଥିଲା। ସେ ଭାଇଙ୍କୁ ପଚାରିଲୁ, "ଭାଇ, ଆମକୁ ଟିକେ ବୁଲେଇ ଦେବ?" ସେ ଭାଇ ଖୁସି ହେଇକି କହିଲେ, "ହଁ, ଠିକ୍ ଅଛି, ବୁଲେଇ ଦେବି।" ତ ସେ ଆମକୁ ମେ ବି ପର୍ ହେଡ଼୍ 30 ଟଙ୍କା ଲେଖା ନେଇଥିଲେ। ଆଉ ସେଠି ଆମେ ବୁଝିଥିଲୁ, ବସିଥିଲୁ, ଆଉ ବି ବହୁତ ସାରା ଲୋକ ବି ସେଠି ଠିଆ ହେଇଥିଲେ, ସେମାନେ ବି ସବୁ ଗଲେ। ଯେହେତୁ ଡଙ୍ଗାରେ ଟିକେ ଅଧିକ ଲୋକ ବସି ପଡ଼ିଥିଲେ, ସେଥିପାଇଁ ମନରେ ଟିକେ ଡର ଥିଲା। ତଥାପି ଖୁସି ଲାଗୁଥିଲା। ହଁ, ଗୋଟେ ନଦୀ ମଝିରେ ଡଙ୍ଗାରେ ବୁଲିବା ମଜା ହିଁ କିଛି ଅଲଗା ଥିଲା। ତ ସେଫ୍ଟି କିଛି ନଥିଲା କି ଆମକୁ ପହଁରା ଜଣା ନଥିଲା, ଟିକେ ଟିକେ ଡର ଲାଗୁଥିଲା। ତା ଭାଇ କହିଲେ, "କିଛି ଡରିବାର କିଛି ନାହିଁ ଆଉ ମୁଁ ବୁଲେଇକି ଦେଖେଇଦେବି ଚାରିଆଡ଼।" ତ ଆମକୁ ସେ ପୁରା ବହୁତ ଭଲ ସେ ବୁଲେଇକି ସବୁ ଦେଖେଇଥିଲେ ଆଉ କହିଥିଲେ କି ପାହାଡ଼ ଉପରେ ପକ୍ଷୀ ଆସିକି ବସନ୍ତି ସବୁ। କିନ୍ତୁ ସେମିତି କିଛି ପକ୍ଷୀ ନଥିଲା, କିନ୍ତୁ ବହୁତ ବଢ଼ିଆ ଲାଗିଲା।